ବିଗେଟ୍ ଫୌଜ ବଡ଼ ଖୁଲାସା ସହିତ ଚାଷୀଙ୍କୁ କିଭଳି ପ୍ରତାରିତ କରିଛନ୍ତି ଏବଂ କିଭଳି ଭୁଆଁ ବୁଲା ଅଭିଯାନ କରିଛନ୍ତି ସରକାର ତାର ବଡ଼ ପ୍ରମାଣ ଦେଖାଇବ ଅର୍ଗସ ସରକାରୀ ଦସ୍ତାବିଜ ସହିତ ଏବଂ ଯେଉଁ ଇନପୁଟ ସବସିଡି ଘୋଷଣା କରିଛନ୍ତି ରାଜ୍ୟ ସରକାର 200 କୋଟିର ତା ପଛର ଷଡ଼ଯନ୍ତ୍ର ସାମ୍ନାକୁ ଆସିବ ଖରିଫ ଋତୁରେ ଅର୍ଥାତ୍ ଜୁନ୍ରୁ ଅକ୍ଟୋବର ମାସରେ ଗତବର୍ଷ ରାଜ୍ୟରେ ମରୁଡ଼ି ଦେଖାଯାଇଥିଲା ଖାସ କରିକି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ପ୍ରଭାବିତ ହୋଇଥିଲେ ସେଥିରେ ବରଗଡ଼ ଜିଲ୍ଲା ବି ଥିଲା ଏବଂ ଯେଉଁଠି ଉପନିର୍ବାଚନ ହେଉଛି ପଦ୍ମପୁର ସେ 3ଟା ଯାକ ବ୍ଲକରେ ମରୁଡ଼ି ସ୍ଥିତି ହୋଇଥିଲା ଏବଂ କାହିଁକି ବର୍ଷେ ପରେ ବି ମରୁଡ଼ି ଘୋଷଣା ହେଲା ନାହିଁ ଏବଂ ମରୁଡ଼ି ଘୋଷଣା ନ ହୋଇକି ଇନପୁଟ ସବସିଡି କିଭଳି ଘୋଷଣା ହେଲା ଇଏ ଉପନିର୍ବାଚନ ପାଇଁ ଇଏ ଭୁଆଁ ବୁଲା ତାର ପ୍ରମାଣ ମୁଁ ଆପଣଙ୍କୁ ଦେଖାଇବି ଆପଣଙ୍କୁ ମୁଁ ଡକ୍ୟୁମେଣ୍ଟ ଦେଖାଉଛି ଏବଂ ଯେଉଁ ଡକ୍ୟୁମେଣ୍ଟରେ ଖୁଲାସା ହେବ ଯେ କିଭଳି ଭାବେ ଇଏ କରାଯାଇଛି ଏବଂ ଇଏ ଦେଖନ୍ତୁ ଇଏ ସ୍ପେଶାଲ ରିଲିଫ କମିଶନରଙ୍କୁ ଚିଠି ଲେଖିଛନ୍ତି ବରଗଡ଼ ଜିଲ୍ଲାପାଳ ଏବଂ ଚିଠିରେ କ'ଣ ଲେଖାହେଇଛି ମୁଁ ଆପଣଙ୍କୁ ଦେଖାଉଛି ଯେ ଏଠି କୁହାଯାଉଛି ଯେ କେଉଁ କେଉଁ ଏରିଆରେ ଡ୍ରଟ୍ ମରୁଡ଼ି କ୍ଷତିଗ୍ରସ୍ତ ହୋଇଥିଲା ପ୍ରଭାବିତ ହୋଇଥିଲା ଏବଂ ସେଇ ସେଇ ଜାଗାରେ କ'ଣ ପଦକ୍ଷେପ ନିଆଯାଇଛି ଆପଣଙ୍କୁ ମୁଁ ଦେଖାଉଛି କେଉଁ କେଉଁ ଜାଗା ନା ସେ କହୁଛନ୍ତି ଯେଉଁ ଯେଉଁ ଜାଗାରେ ମରୁଡ଼ି ହୋଇଛି ଖାସ କରିକି 3ଟି ଯାକ ବ୍ଲକ ପାଇକମାଳ ପଦ୍ମପୁର ଏବଂ ଝାରବଙ୍ଗ ଏଠି ମରୁଡ଼ି ପ୍ରଭାବିତ ହୋଇଥିଲା ଏଇ ଅଞ୍ଚଳ ଏବଂ ଇଏ ଚିଠି ଲେଖିଛନ୍ତି ଜିଲ୍ଲାପାଳ ଏବଂ ଚିଠି କେବେ ଲେଖିଛନ୍ତି ଜିଲ୍ଲାପାଳ ଚିଠି ଲେଖିଛନ୍ତି ରିଲିଫ କମିଶନରଙ୍କୁ ଏବଂ ଚିଠିରେ ଏଇଆ କୁହାଯାଇଛି ଯେ ଏ ଚିଠି ହେଉଛି ଏପ୍ରିଲ ମାସର 2022 ଏପ୍ରିଲ ମାସରେ ଏବଂ ଏଇ ଚିଠିରେ ଏହା କୁହାଯାଉଛି ଯେ କିଭଳି ଭାବେ ଦେଖନ୍ତୁ ଏ ନମ୍ବର ଅଫ୍ ଗ୍ରିଭାନ୍ସ ପିଟିସନ୍ ହାଭ୍ ବିନ୍ ରିସିଭ୍ଡ ଫ୍ରମ୍ ଦ ଡିଫରେଣ୍ଟ ଫାର୍ମର୍ସ ଆସୋସିଏସନ୍ ଅଫ୍ ପଦମପୁର ସବ୍ ଡିଭିଜନ୍ ଅଫ୍ ୱେଜ୍ ଭେଜିଟେସନ୍ ଫର୍ ଡିକ୍ଲାରେସନ୍ ଅଫ୍ ଡ୍ରଟ୍ ଇନ୍ ଦ ଏରିଆ ହେନ୍ସ ୟୁ ଆର୍ ରିକ୍ୱେଷ୍ଟେଡ୍ ଟୁ କାଇଣ୍ଡଲି ଟେକ୍ ଅପ୍ ଦିସ୍ ମ୍ୟାଟର ଆଟ୍ ୟୋର୍ ଲେବୁଲ୍ ଫର୍ ଆର୍ଲି ରିଜଲ୍ୟୁସନ୍ ଅଫ୍ ଦିସ୍ ସେମ୍ ଏବଂ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ ଯେ ଏଇ ଏରିଆରେ ହେଇଥିଲା ଆଣ୍ଡ ଅଲରେଡ଼ି ହାଜ୍ ଅଲରେଡ଼ି ବିନ୍ ସେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଅଫିସ ଲେଟର ନମ୍ବର 20/1/2022 ଅର୍ଥାତ୍ ମୁଁ ଆପଣଙ୍କୁ ବୁଝାଇ ଦେଉଛି ଯେ ରିଲିଫ କମିଶନର ମାଗିଲେ ଲେଟର ମାଗିଲେ ସମସ୍ତଙ୍କୁ ରିପୋର୍ଟ ମାଗିଲେ ଏବଂ ସେ ଲେଟର ବି ମୁଁ ଆପଣଙ୍କୁ ଦେଖାଉଛି ଦେଖନ୍ତୁ ଇଏ ହେଉଛନ୍ତି ପ୍ରଦୀପ ଜେନା ସ୍ପେଶାଲ ରିଲିଫ କମିଶନର ଇଏ ଯେଉଁ ମାଗିଥିଲେ ଯେ ସମସ୍ତଙ୍କୁ ରିପୋର୍ଟ ଦେବା ପାଇଁ ଏବଂ ରିପୋର୍ଟ 20 ଅକ୍ଟୋବର ସୁଦ୍ଧା ଦେବା ପାଇଁ କୁହାଯାଇଥିଲା ଏବଂ ବରଗଡ଼ ଜିଲ୍ଲାପାଳ ଇଏ ଦେଇଦେଲେ କେତେ 20/1/2022 ଅର୍ଥାତ୍ ଜାନୁଆରୀ 20ରେ ଦେଲେ ଏବଂ ଏପ୍ରିଲ ମାସରେ ରିମାଇଣ୍ଡର ଦେଲେ ଏପ୍ରିଲରୁ ଆସିକି ନଭେମ୍ବର ହୋଇଗଲା କିନ୍ତୁ ଇନପୁଟ ସବସିଡି ଦିଆଗଲା ନାହିଁ ମରୁଡ଼ି ଘୋଷଣା କରାଗଲା ନାହିଁ ଏବଂ ଏ ଯେଉଁ କଥା ଆସୁଛି ଯେ ଯେଉଁ ପ୍ରତାରଣା ଦିଆଯାଇଛି ଏ ପ୍ରତାରଣା ପଛରେ କିଏ ଏବଂ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମ୍ୟାଡ଼ାମ ଏବଂ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉତ୍ତର ଦେବେ କି କାରଣ ଜୁଲାଇ ମାସରେ ବିଧାନସଭାରେ ପ୍ରମିଳା ମ୍ୟାଡ଼ାମ କହିଥିଲେ ଯେ ଏପର୍ଯ୍ୟନ୍ତ ମରୁଡ଼ି ଘୋଷଣା କରାଯାଇ ନାହିଁ ଆସେସମେଣ୍ଟ ଚାଲିଛି ତାହେଲେ ଜୁଲାଇ ପରେ ନଭେମ୍ବରରେ କେବେ ମରୁଡ଼ି ଘୋଷଣା ହୋଇଗଲା ଏବଂ ବାରମ୍ବାର ଜିଲ୍ଲାପାଳମାନେ ରିମାଇଣ୍ଡର ଦେବା ପରେ ବି ଇନପୁଟ ସବସିଡି କାହିଁକି ଦିଆଯାଇନଥିଲା ଇଏ ଧୋକା ଇଏ ମିଛ ଚାଷୀ ପ୍ରେମ ସରକାରଙ୍କର ପଛରେ ପଡ଼ିଯାଇଛି ଏବଂ ବାରମ୍ବାର ପ୍ରତାରିତ କରୁଛନ୍ତି ଖାସ କରିକି ସେଇଥିପାଇଁ ଯଦି ଆମେ ଦେଖିବା ଯେ ଚାଷୀଙ୍କ ଆୟ ଦେଶରେ ପଛଆଡ଼ୁ ଦ୍ୱିତୀୟରେ ମାନେ ତଳ ଆଡ଼ୁ ଦ୍ୱିତୀୟରେ ଅଛି ଓଡ଼ିଶା ଏମାନେ ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ବିଜୁ ଜନତା ଦଳ ଚାଷୀଙ୍କ ବଳ ଏ ବିଜୁ ଜନତା ଦଳ ଚାଷୀଙ୍କ ବଳ ନୁହଁ ଇଏ ଚାଷୀଙ୍କ କାଳ ଏଇଆ ପ୍ରମାଣିତ ହେଉଛି।